ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଖାନୁଆ ପଞ୍ଚାୟତର ନୁରିସାହି ରାସ୍ତାର ଦୃଶ୍ୟ। ଅସରାଏ ବର୍ଷା ହେଲେ ଗାଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। କାଦୁଅ ସରସର ରାସ୍ତାରେ ଚାଷ କରିବା ମୁସ୍କିଲ। ନୁରିସାହିବାସୀ ଏହି ରାସ୍ତା ଦେଇ ସହର ବଜାରଠାରୁ ଆରମ୍ଭ କରି ଚିକିତ୍ସା କେନ୍ଦ୍ର, ବ୍ଲକ ଅଫିସ ଓ ତହସିଲ କାର୍ଯ୍ୟାଳୟକୁ ଯାଇଥାନ୍ତି। ମାତ୍ର ଦେଖନ୍ତୁ ଏହି ରାସ୍ତାକୁ, କିଭଳି ଖାଲ ଖମାରରେ ପାଣି ଭର୍ତ୍ତି ରାସ୍ତା। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଗାଁ ଭିତରକୁ ଆମ୍ବୁଲାନ୍ସଟିଏ ଯାଇପାରେନି, ତେଣୁ ଦୀର୍ଘ ଦିନ ହେଲାଣି ଗାଁ ରାସ୍ତା ମରାମତି ପାଇଁ ଜୋର ଧରିଛି ଦାବି। ସମସ୍ୟା ତ ଆଜ୍ଞା ଦେଖିପାରୁଛନ୍ତି, ରାସ୍ତାଘାଟ କେମିତି ଲୋକ ଯିବା ଆସିବା କରିପାରୁନାହାନ୍ତି। ଜଣେ ହସ୍ପିଟାଲ ଯଦି ଜଣେ ବେମାର ପଡ଼ିବ ତ ହସ୍ପିଟାଲ ପାଇଁ ବି ଆମ୍ବୁଲାନ୍ସ ଆସୁନି, ଆସିପାରୁନି। ଲୋକ ଆମେ ବୋହିକି ନେଇଯାଉଛୁ ଏପଟେ ଖାନୁଆ ପର୍ଯ୍ୟନ୍ତ, ସେପଟେ ହେଲା ହରିପୁର ପର୍ଯ୍ୟନ୍ତ। ଏଇ ନବୀନ ସରକାର ଆଜ୍ଞା କିଛି ଏଇ ଭୋଟ ନେବାର ପ୍ରପୋଜାଲ ନେଇକିରି ଏଇସବୁ ଖାଲି ବାର୍ତ୍ତା ଦେଉଛନ୍ତି ଯେ ନା ଗରିବ ଶ୍ରେଣୀ ପିଲାମାନଙ୍କ ପାଇଁ ସବୁ କିଛି ଉନ୍ନତି, ପାଠପଢ଼ା, ବହିପତ୍ର, ଖାଦ୍ୟ ପ୍ରାୟ ଏଇସବୁ ସେଟା ଖାଲି ମିଛ ଆଜ୍ଞା, କିଛି ଦେଉନାହାନ୍ତି ନବୀନ ସରକାର। ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି, ମାତ୍ର ବାସ୍ତବରେ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଏପରିକି ବର୍ଷା ଦିନରେ ସ୍କୁଲ ଯାଇପାରନ୍ତିନି ଛାତ୍ରଛାତ୍ରୀ। ରାସ୍ତା ନିର୍ମାଣ ପାଇଁ ବ୍ଲକ ଅଫିସରେ ଦାବି ଜଣାଇଥିଲେ ବି ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପରିସ୍ଥିତିରେ ଆମେ ବର୍ତ୍ତମାନ ଛୁଆକୁ ନେବା 2 କିଲୋ 3 କିଲୋମିଟର ଏଇ ରାସ୍ତାଘାଟ କାଦୁଅର କେରକମ ଯିବେ ଛୋଟ ଛୋଟ ଛୁଆଗୁଡ଼ା, ଏପଟେ ଏଇ ହରିପୁର ନାଳ ଗୋଟେ ଅଛି ପୁଲ, ଯିବେ କେରକମ ସେଇଠି। ଆମ ଗାଁରେ ଦେଖନ୍ତୁ ସାର୍, ରାସ୍ତା କାଦୁଅ ହେଇକି ରହିଛି ଆଜିକୁ 20-25 ବର୍ଷରୁ ଅଧିକ ହେଲାଣି। ସ୍କୁଲ ବନ୍ଦ ହେଇଛି, ପିଲାମାନେ ଯିବେ କେମିତି? ରାସ୍ତା ତ ଏମିତି ଖରାପ, ଆପଣ ଦେଖୁଛନ୍ତି ପିଲାମାନେ ଯିବେ କେମିତି 1 କିଲୋମିଟର 2 କିଲୋମିଟର? ବର୍ଷା ଦିନ ବର୍ଷା ହେଲେ ଦେଖୁଛନ୍ତି ଆପଣ, ସେଠି ପୁଲ ଅଛି, ଛୋଟ ପୁଲଟେ, ସେଠି ଯିବେ କେମିତି, କ୍ରସ କରିବେ କେମିତି ଛୁଆ? ଗାଁ ରାସ୍ତାର ଅବସ୍ଥା ଶୋଚନୀୟ, କେବେ ନିର୍ମାଣ ହେବ ଗାଁ ରାସ୍ତା ତାହା ଏବେ ବଡ଼ ପ୍ରଶ୍ନ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଜସ ନ୍ୟୁଜ୍।